ଚୁଲି ଉପରେ ଏବେ ବି ସେ ରୋଷେଇ ଜିନିଷ ରଖାହେଇଛି। ପାଖରେ ସେ ରୋଷେଇ ପାଇଁ ଆସିଥିବା ବଡ଼ ବଡ଼ ହଣ୍ଡା ବି ରଖାହେଇଛି, ଆଉ ତା ସାଙ୍ଗକୁ ଚୁଲିର ନିଆଁ ମଧ୍ୟ ହୁତୁ ହୁତୁ ହେଇ ଜଳିବାକୁ ଲାଗିଛି। ସବୁକିଛି ପୂର୍ବ ପରି ସେମିତି ରହିଛି, ହେଲେ କିଛି ସମୟ ଆଗରୁ ସେଇ ଭିତରେ ଖେଳୁଥିବା ସେ କଅଁଳ ଛୁଆଟା ଆଉ ଏ ଦୁନିଆରେ ନାହିଁ। ମା ରୋଷେଇ କରୁଥିଲା, ଆଉ ପାଖରେ ସେ ନିରୀହ ଛୁଆଟି ବସି ମାଆର ପଣତକାନି ଧରି ଖେଳୁଥିଲା। ହେଲେ ଏତିକି ବେଳେ କେମିତି କେଜାଣି ଛୁଆଟା ସିଧା ଯାଇ ଡହ ଡହ ହୋଇ ଫୁଟୁଥିବା ସେଇ ଗରମ ଡାଲିର ହଣ୍ଡା ଭିତରେ ଗଳି ପଡ଼ିଥିଲା। ଆଉ ମା କିଛି ବୁଝିବା ଆଗରୁ ତାରି ଆଖି ସାମ୍ନାରେ ଜଳି ଯାଇଥିଲା ତାର ସେଇ 5 ବର୍ଷର ଝିଅ। ମାଆର ଆଖି ସାମ୍ନାରେ ଗରମ ଡାଲିରେ ପଡ଼ି ଜଳିଗଲା 5 ବର୍ଷର କଅଁଳ ଛୁଆ। ହଁ ଆଜ୍ଞା, ଆଜି ଯେତେ ବୁଝେଇଲେ ବି ସେ ମାଆର ମନ ବୁଝିବାକୁ ରାଜି ହେଉନାହିଁ। ଆଜି ଯେତେ ଯାହା କହିଲେ ବି ତା ଆଖିରୁ ଲୁହ ଶୁଖୁନାହିଁ। ଯେଉଁ ଛୁଆକୁ ନିଜ କୋଳରେ ଧରି ସେ ସବୁକିଛି ସହିଯାଉଥିଲା, ଯାହାକୁ ପାଇବା ପରେ ସେ ତା ଗର୍ଭ ଯନ୍ତ୍ରଣାକୁ ଭୁଲି ଯାଇଥିଲା, ଆଜି ସେଇ କଅଁଳ ଛୁଆଟା ତା ଆଖି ସାମ୍ନାରେ ଦୁନିଆ ଛାଡ଼ି ଚାଲିଗଲା। ଘରର ପରିସ୍ଥିତିକୁ ନେଇ ବାହାରେ କାମ କରି ଟଙ୍କା ରୋଜଗାର କରିବାକୁ ପାଦ ବଢ଼ାଇଥିଲା ସେଇ ମା। ଆଉ ଜଣେ ପାଚିକା ଭାବରେ ଆସି ଏହି ଆଶ୍ରମ ସ୍କୁଲରେ ରୋଷେଇ କାମ କରୁଥିଲା। କାଳେ ଝିଅକୁ ଘରେ ଛାଡ଼ି ଦେଇ ଆସିଲେ ଛୁଆର ଖାଇବା ପିଇବାରେ ଅସୁବିଧା ହେବ, ସେଥିପାଇଁ ସାଙ୍ଗରେ ନିଜ କଅଁଳ ଛୁଆକୁ ଧରି ଚାଲି ଆସିଥିଲା ମା। ହେଲେ ସେ କ'ଣ ଜାଣିଥିଲା ତାର ପଣତକାନି ତଳକୁ ଆଜି ତା ଛୁଆକୁ ସେ କାଳ ଛଡ଼େଇ ନେବ ବୋଲି। ଦର୍ଶକ ବନ୍ଧୁ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଦମାଦୁଆ ଆଶ୍ରମ ବିଦ୍ୟାଳୟ ପରିସରରେ ପିଲାଙ୍କ ପାଇଁ ରୋଷେୟା ରୋଷେଇ କରୁଥିବା ବେଳେ ଗରମ ଡାଲି ହଣ୍ଡାରେ ପଡ଼ି 5 ବର୍ଷର ନାବାଳିକା ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ଆଶ୍ରମ ବିଦ୍ୟାଳୟରେ ରୋଷେୟା ଭାବେ କାମ କରନ୍ତି ଗାଣ୍ଡାଗୁଡ଼ା ଗ୍ରାମର ନମିତା ମଲ୍ଲିକ। ହେଲେ ସେଦିନ ବିଦ୍ୟାଳୟ ପରିସରରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ତାଙ୍କ 5 ବର୍ଷର ଝିଅ ଜସ୍ମିନ ମଲ୍ଲିକ ଗରମ ଡାଲି ହଣ୍ଡାରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ଶରୀରର 80ରୁ ଉର୍ଦ୍ଧ୍ୱ ଭାଗ ପୋଡ଼ିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯିବା ପରେ ବରହମପୁର MKCJକୁ ପଠାଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଥିଲା। 7 ଦିନ ପରେ ଆଜି ଜସ୍ମିନର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।